ଜୟ ଜଗନ୍ନାଥ। ଆମର କେସ୍ କଣ, ଆପଣ ଯାବତୀୟ ରୋଗଟା ଭଲ ହୁଏ, ଆଉ ତାପରେ ଘରର ବାସ୍ତୁ ସମସ୍ୟା। ମାନେ ଆମେ ଦୁନିଆ ନୁହେଁ କି ଆମେ ଭଗବାନ ନୁହେଁ କି ମହାପୁରୁଷ ନୁହେଁ। ବାସ୍ତବ କଥା ଯୋଉଟା ସତ୍ୟ ସେଇଟା କରିବା। ଅଳସ 7 ଦିନ ଭଲ ହବ, ଗ୍ୟାସ 3 ଦିନ ଭଲ ହବ, ଗ୍ୟାଷ୍ଟ୍ରିକ୍ 5 ଦିନ ଭଲ ହବ, ଶ୍ୱାସ 12 ଦିନ ଭଲ ହବ, 3 ଦିନ 3 ମାସରେ ପାରାଲିସିସ୍ ଭଲ ହବ, 3 ମାସରେ ଡାଇବେଟିସ୍ ଭଲ ହବ। ଗଭର୍ଣ୍ଣମେଣ୍ଟ ଭଲ କରିପାରିବ, ଆମେ ମେଡିକାଲ ସାଇନ୍ସ ପାରିବନି। ତା ସବୁ ମହାପୁରୁଷଙ୍କ ଦାନ, ତାଙ୍କ ପୋଥି ପୁରାଣ ଜିନିଷ। ଆଉ ଘର ଫର ଚାଲୁଥିବ, କଣ ଅସୁବିଧା ହଉଥିବ, ଲାଟ୍ରିନ୍ଟା ରଙ୍ଗ ରୁଟ୍ ଅଛି, ଲାଟ୍ରିନ୍ଟା ହଟେଇ ଦିଅନ୍ତୁ। ମାନେ ସବୁବେଳେ ବିବାଦ ଲାଗିକି ରହିବ, ଅଶାନ୍ତି ରହିବ, ଶରୀର ଅସୁସ୍ଥ ରହିବ, ପଇସା ପତ୍ର ପାଖରେ ରହିବନି। ବାସ୍ତୁ ସମସ୍ୟା ସମାଧାନ କର। କାହାର କଣ ଅସୁବିଧା ହେଲା, ଦେହ ପା ଅସୁସ୍ଥ ହେଲା, ଶରୀର ଅସୁସ୍ଥ ହେଲା, ଲବଙ୍ଗଟା ଖାଇବେ ଆଉ ଜପ କରିବେ, ଉଷ୍ଠ ଗଛଟା ପୂଜା କରିବେ ସୂର୍ଯ୍ୟାସ୍ତ ପରେ ଶନିବାରିଆ ଉଷ୍ଠ ଗଛ ପୂଜା କରିବେ। ଆଉ କିନ୍ତୁ ଆମେ ଟିକେ ଘରଟା, ଘର ଯଦି ଭୁଲ ଭାଲ ଥିବ ବା ଆମେ କରିପାରିବୁ। ଲାଟ୍ରିନ୍ଟା ଅଦିନ କଣ ରହୁଛି, ମାନେ ହଇରାଣ ହବ, ଅସୁବିଧା ହବ, ଘର ଦ୍ୱାର କରିଦେବନି, ପୁଅ ଝିଅମାନଙ୍କୁ ରଙ୍ଗ ରୁଟି ପଳେଇଦବ, ନିଜେ ବି ଭୁଲ ରାସ୍ତାରେ ପଶିଯିବ, ସବୁବେଳେ ଘରେ କଳି କଜିଆ ଲାଗି ରହିବ। ଏଇ ଜିନିଷଟା ଏଟା ହଉଛି ରୁଦ୍ରମଣ୍ଡଳ, ସେଠି ଲାଟ୍ରିନ୍ ଆମେ ଏ କଥା କହିଥିଲୁ। ଆମେ ଆମେ ସାଧୁ ମାର୍ଗ ଲୋକ, ଗୀତା ଭାଗବତ ପ୍ରଚାର ପ୍ରସାର। ଆମ ଆଶ୍ରମଟା ହଉଛି ଭାଗବତ ପ୍ରଚାର ପ୍ରସାର ସମିତି। ଆମେ ଯାହା ବିନା ନିମନ୍ତ୍ରଣ ବାବା କାହା ଘରକୁ ଯିବୁ, କିଏ କାହିଁ ବାବା ପଦେ କହିବ ଆମକୁ, ଆଙ୍ଗୁଠି ଟେକି ପଦେ କଥା କହିବ, କଣ ଦରକାର? ଆମେ ବୁଢା ଲୋକ ବାବା, ଆମକୁ ଯିଏ ଡାକିଲା ଟିକେ ଶ୍ରଦ୍ଧା ଡାକିଲା ବାବା ଦେଖିବା। ହଁ, ଯଦି ପ୍ରକୃତରେ ଧର୍ମ ମାର୍ଗରେ ଆପଣଙ୍କ ମତିଟା ଅଛି ତାହେଲେ ବଢିଆ କଥା, ଆମେ ଆପଣଙ୍କୁ welcome କରୁଛୁ। ଆପଣଙ୍କ ପରିବାରରେ ଚିକେନ, ଅଣ୍ଡା, ମଦ ଏଇ ଜିନିଷ ପଶିଯିବ, ତାହେଲେ ଆପଣ ଯାହା କଲେ ବି କିଛି କାମ କରିବନି। ଆପଣ ପୁଅ ଝିଅକୁ ମନା କରିବେ ଚିକେନ ଫିକେନ କିଛି ଖାଇବେନି। ଆଉ ନିଶ୍ଚିତ ଆପଣ ଆଜି ନହେଲେ କାଲି ନିଶ୍ଚିତ ଭଲ ବଢିଆ ରେଜଲ୍ଟ ପାଇବେ ବାପା। ଇଏ କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ଏମ ତେନ ଅନୁଷ୍ଠାନ ନୁହେଁ, ଏଟା ସତ୍ ଅନୁଷ୍ଠାନ। ନିଶ୍ଚିତ ନିଶ୍ଚିତ ଆପଣ ସକ୍ସେସ୍ ହେବେ।